Hello everyone, welcome to my channel. ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଡିସ୍ ବନେଇ ଦେଖେଇବି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଫିସ୍ କରି, ଦେଶୀ ଓଡ଼ିଆ ଫିସ୍ କରି। ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ଏବେ ମୁଁ ଭାଜୁଛି। ଦେଖନ୍ତୁ, ମାଛ ଭଲ ଭାବରେ ଭାଜି ହେଇଛି। ମୁଁ ଏଠି କାଢ଼ିକି ରଖିଦେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଆମେ ଏବେ ସେଇ ତେଲରେ, ଯେଉଁ ମାଛ ତେଲ ଥିଲା, ସେଇ ତେଲରେ ଆଳୁକୁ ଭାଜିଦେବା। ଆମେ ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଛି ଗୋଟେ ବଡ଼ ରସୁଣ ଆଉ ଗୋଟେ ଛୋଟ ପିଆଜ ଆଉ ଛୋଟ ଅଦା ଆଉ କଞ୍ଚା ଲଙ୍କା ଚାରି ପାଞ୍ଚଟା, ଶୁଖିଲା ଲଙ୍କା କିଛି, ଜିରା ଆଉ ସୋରିଷ। ଚାଲନ୍ତୁ, ଏବେ ଭଲ ଭାବରେ ବ୍ଲେଣ୍ଡିଂ କରିଦେବା। ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡିଂ। ଦେଖନ୍ତୁ, ଏଇଠି ମସଲା ପୁରା ରେଡ଼ି ହେଇଯାଇଛି। ତେଲ ଏଇଠି ଗରମ ହେଇଗଲାଣି, ମସଲା ପକାଇବା। ମୁଁ ଏଇଠି ଦୁଇଟା ଟମାଟୋକୁ କାଟି ଦେଉଛି। ଏବେ ଟମାଟୋକୁ ବି ବ୍ଲେଣ୍ଡିଂ କରିଦେବା। ଆମେ ଏବେ ହଳଦୀ ଟିକେ ପକାଇଦେବା, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆମେ ଏବେ ମସଲାକୁ 3ରୁ 4 ମିନିଟ୍ କଷିଦେବା। ବେଶୀ କଷିବା ନାହିଁ, ଯେହେତୁ ସୋରିଷ ଆଡ଼୍ ହେଇଛି। ମସଲା ହେଇ ଆସିଲାଣି। ଆମେ ଏବେ ଟମାଟୋ ଯେଉଁ ବ୍ଲେଣ୍ଡ କରି ରଖିଲେ, ପକାଇଦେବା। ଦେଖନ୍ତୁ, ମସଲା ଆମର ହେଇଯାଇଛି। ଏବେ ପାଣି ଦେଇଦେବା। ଆପଣ ଗରମ ପାଣି ଆଡ଼୍ କରିବେ। ଯେତିକି ପାଣି ଆପଣ ମାନେ ଝୋଳ ପାଇଁ ରଖିବେ, ସେତିକି। ଯେମିତିକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, ଦେଶୀ ମାଛ ତରକାରୀ। ଏଇଠି ଆମ୍ବୁଲ ଆଡ଼୍ କଲି। ଆମ୍ବୁଲର ଟେଷ୍ଟ କିଛି ଅଲଗା ପ୍ରକାର, ବହୁତ ଟେଷ୍ଟି ଲାଗିଥାଏ। ଆମେ ଏବେ ମାଛକୁ ପକାଇଦେବା। ଦେଖନ୍ତୁ, ଏଇଠି ହେଇଗଲାଣି, ଫୁଟିଗଲାଣି ତରକାରୀ। ଆମେ ମାଛ ପକାଇଦେବା। ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ବନ୍ଦ କରିକି ଆମେ କିଛି ଧନିଆ ପତ୍ର ପକାଇଦେବା। ଏହିପରି ଷ୍ଟାଇଲରେ ବନାନ୍ତୁ ଦେଶୀ ମାଛ ଫିସ୍ କରି ଆଉ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। Okay, thank you.